ଓಂ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତେ, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ସରସ୍ୱତୀ ପୂଜା, ଯିଏ ହେଉଛନ୍ତି ଆମର ସିଦ୍ଧିଦାତ୍ରୀ, ବୁଦ୍ଧିଦାତ୍ରୀ ମା ସରସ୍ୱତୀଙ୍କର ପୂଜାର ଆଗମନୀ ପାଇଁ ସମସ୍ତେ ଚଳଚଞ୍ଚଳ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ଚଳିତ ବର୍ଷ 2026 ମସିହାରେ କେଉଁ ଦିନ ସରସ୍ୱତୀ ପୂଜା ପଡୁଛି। କାରଣ ମା ସରସ୍ୱତୀଙ୍କର ପୂଜା ସମସ୍ତ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଘରେ ମଧ୍ୟ ମାଙ୍କର ପୂଜା କରାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଶୁଭ ବେଳାରେ ଯଦି କରାଯାଏ, ତାହେଲେ ପୂଜାର ଅସୀମ ଅନନ୍ତ ଅଖଣ୍ଡ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ 2026 ମସିହାରେ ଜାନୁଆରୀ 23 ତାରିଖ ଶୁକ୍ରବାର ଦିନ ପଡୁଛି ମା ସରସ୍ୱତୀଙ୍କର ପୂଜା। ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ନାମରେ ସୁପ୍ରସିଦ୍ଧ। ଏହି ଦିନ ହିଁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆବାହନ କରାଯାଏ, ପୂଜା କରାଯାଏ। ମାଙ୍କର କୃପା ହେଲେ ସମସ୍ତ ବିଦ୍ୟାଠାରୁ ଆରମ୍ଭ କରି ସମସ୍ତ ସିଦ୍ଧି, ବୁଦ୍ଧି ସବୁକିଛି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଯେଉଁମାନେ କଳାର ପୂଜାରୀ, କଳାର ସାଧକ, ସଙ୍ଗୀତର ସାଧକ, ସେମାନେ ମଧ୍ୟ ଏହି ଦିନ ମାଙ୍କର ପୂଜା କରିଥାନ୍ତି। କାରଣ ମା ହେଉଛନ୍ତି ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ତା ସହିତ ସମସ୍ତ ପ୍ରକାର ସଙ୍ଗୀତ ରାଗର ସେ ମଧ୍ୟ ସୃଷ୍ଟିକାରିଣୀ। କୁହାଯାଏ, ମା ସରସ୍ୱତୀଙ୍କର ବୀଣାରୁ ସଙ୍ଗୀତର ସପ୍ତ ରାଗର ମୂର୍ଚ୍ଛନା ଝଙ୍କୃତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଯେପରି କହିଲି ମୁଁ ଆପଣମାନଙ୍କୁ, ଜାନୁଆରୀ 23 ତାରିଖ ଶୁକ୍ରବାର ଦିନ ମା ସରସ୍ୱତୀଙ୍କର ପୂଜା କରାଯିବ। ତେବେ ପୂଜାର ଶୁଭ ବେଳା ବା ଅମୃତ ବେଳା କଣ ରହିଛି? ଦର୍ଶକ ବନ୍ଧୁ, ଏହି ଦିନ ସକାଳ 7:13ରୁ 12:33 ମଧ୍ୟରେ ଆପଣମାନେ ମା ସରସ୍ୱତୀଙ୍କର ପୂଜା କରିପାରିବେ। ଘରେ ହେଉ, ଶିକ୍ଷାନୁଷ୍ଠାନ ମାନଙ୍କରେ ହେଉ ବା ଯେଉଁଠାରେ ମଧ୍ୟ ଆପଣମାନେ ମା ସରସ୍ୱତୀଙ୍କର ପୂଜା କରୁଛନ୍ତି, ଏହି ସମୟ ମଧ୍ୟରେ ସକାଳ 7:13ରୁ 12:33 ମଧ୍ୟରେ ଜାନୁଆରୀ 23 ତାରିଖ ଦିନ ଶୁକ୍ରବାର ଦିନ ମାଙ୍କର ପୂଜା କରିବେ। ଯଦିଓ ମାଘ ଶୁକ୍ଳ ପଞ୍ଚମୀର ତିଥି ତା ପୂର୍ବ ଦିନ ରାତ୍ରରୁ ଆରମ୍ଭ ହୋଇଯାଉଛି, ମାତ୍ର ଉଦୟକାଳୀନ ସୂର୍ଯ୍ୟଙ୍କର କଥାକୁ ଆଧାର କରି ଆମେ ଜାନୁଆରୀ 23 ତାରିଖ ଶୁକ୍ରବାର ଦିନ ହିଁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ପାଳିବା।